ଜଣେ ସ୍ତ୍ରୀ ଖୁସି ହୁଅନ୍ତି କେତେବେଳେ ତାଙ୍କର ସ୍ୱାମୀର ହସ ହସ ମୁହଁକୁ ଦେଖି ସେ ଖୁସି ହୁଅନ୍ତି ସେତେବେଳେ। ଜଣେ ସ୍ତ୍ରୀ ଖୁସି ହୁଅନ୍ତି କେତେବେଳେ ଯେତେବେଳେ ତାଙ୍କର ସ୍ୱାମୀଙ୍କର ଉନ୍ନତି ସେ ଦେଖନ୍ତି ଖୁସି ହୁଅନ୍ତି ସେତେବେଳେ। ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କୁ ଭରସା କରନ୍ତି ସେହି ସମୟରେ ଜଣେ ସ୍ତ୍ରୀଟି ଖୁସି ହୁଏ ସେତେବେଳେ। ସେ ଯେତେବେଳେ ସ୍ୱାମୀଟି ଭରସା କରନ୍ତି ସେତେବେଳେ ସୀତାମାତାଙ୍କ ଭଳିଆ ସେ ହସି ହସି ଅଗ୍ନି ପରୀକ୍ଷା ଦେବାକୁ ମଧ୍ୟ ସେ ପଛେଇ ନଥାଏ। ଜଣେ ସ୍ୱାମୀ ଯେତେବେଳେ ତାଙ୍କ ସପକ୍ଷରେ ଯାଇ ସ୍ତ୍ରୀର ସପୋର୍ଟ କରନ୍ତି ସ୍ତ୍ରୀଟି ଖୁସି ହୁଏ ସେତେବେଳେ। ଯେତେବେଳେ ସ୍ୱାମୀଙ୍କର ହସ ହସ ମୁହଁ ଦେଖନ୍ତି ନିଜେ ସ୍ତ୍ରୀ ଥକି ଯାଇଥାନ୍ତି ପିଲାଛୁଆ ଘର କାମ କରି ସେତେବେଳେ ସ୍ୱାମୀଟି କହିଦିଅନ୍ତି ତୁମେ ଥକି ଯାଇଛ ଟିକେ ଆରାମରେ ବସିପଡ଼ ମୁଁ ତୁମକୁ କିଛି କପି କରିକି ଦେଉଛି ସେତେବେଳେ ସ୍ତ୍ରୀ ଖୁସି ହୁଅନ୍ତି ସେତେବେଳେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।